ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନ୍ତ୍ର ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ଯେ ଆପଣମାନେ ସରଳ ଓ ସୁନ୍ଦର ଭାବରେ ଏହି ପ୍ରୟୋଗଟା କରିପାରିବେ। ତ ବନ୍ଧୁଗଣ, ଏହି ଟପିକ୍ କହିବା ଆଗରୁ ଗୋଟିଏ ବିଶେଷ ସୂଚନା। ଯେଉଁମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି ହେଲେ ଏହି କାର୍ଯ୍ୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସମ୍ଭୋଗ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତପ୍ରେତ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଆମ ସ୍କ୍ରିନରେ ଶୋ ହେଉଥିବା ନମ୍ବରକୁ କଲ୍ କରନ୍ତୁ। ତ ବନ୍ଧୁଗଣ, ଯେଉଁମାନଙ୍କର ବାହାଘର ହେଉନଥିବ, ନଚେତ୍ ବାହାଘର ଭାଙ୍ଗି ଭାଙ୍ଗି ଯାଉଥିବ କିମ୍ବା ବାହାଘର ପାଇଁ କିଛି ଅଶାନ୍ତି ଥିବ, ସେମାନଙ୍କ ପାଇଁ, ମାନେ ଝିଅ ହେଉ କିମ୍ବା ପୁଅ, ଯେଉଁ ବ୍ୟକ୍ତି ବି ହେଉନା କାହିଁକି, ଏହି କାର୍ଯ୍ୟ ନିଶ୍ଚୟ କରିପାରିବେ। ତ ବନ୍ଧୁଗଣ, ଏଥିପାଇଁ ଆପଣମାନଙ୍କୁ ଦରକାର ପଡ଼ିବ ପାଞ୍ଚଟି ଜିନିଷ। ସେ ଜିନିଷର ନାମ ହେଲା ଭୋଜପତ୍ର, ଧଳା ଚନ୍ଦନ, ଡାଲିମ୍ବ କାଠି, ଅତର ଏବଂ ରୂପାର କବଚ। ବନ୍ଧୁଗଣ, ଧଳା ଚନ୍ଦନକୁ ଘୋରିଦେବେ ଏବଂ ଡାଲିମ୍ବ କାଠିରେ ଆମ ସ୍କ୍ରିନରେ ଯାହା ଲେଖା ହୋଇଛି କିମ୍ବା ଯାହା ନମ୍ବର ଅଛି ତାହା ଗୋଟିଏ ଭୋଜପତ୍ରରେ ଲେଖିଦେବେ ସେଇ ଡାଲିମ୍ବ କାଠି ସାହାଯ୍ୟରେ। ତ ବନ୍ଧୁଗଣ, ଲେଖି ସାରିଲା ପରେ ସେଇ ଲେଖା ହୋଇଥିବା ଯନ୍ତ୍ରକୁ ଜୀବନ୍ୟାସ ମନ୍ତ୍ର ନିୟମରେ ପୂଜା କରିବେ ଏବଂ ରୂପା କବଚରେ ପୂରାଇ ଦେବେ କିମ୍ବା ଭରିଦେବେ ଏବଂ ଝିଅ କିମ୍ବା କନ୍ୟାର ବାମ ବାହୁରେ ବାନ୍ଧିବେ କିମ୍ବା ପିନ୍ଧାଇ ଦେବେ ଏବଂ ପୁଅର ଡାହାଣ ବାହୁରେ ପିନ୍ଧାଇ ଦେବେ କିମ୍ବା ବାନ୍ଧିଦେବେ। ବନ୍ଧୁଗଣ, ଏହି କାର୍ଯ୍ୟ କରିକି 40 ଦିନ ମଧ୍ୟରେ ହିଁ ଫଳପ୍ରଦ ହେବ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଏହି କାର୍ଯ୍ୟ ଗୋଟିଏ ମନ ଗୋଟିଏ ଧ୍ୟାନ ଦେଇକି କରିବାକୁ ପଡ଼ିବ ଏବଂ ଅଧାରୁ ଭଙ୍ଗ ହେଲେ ଏହାର କୁପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଯେଉଁମାନଙ୍କୁ ତନ୍ତ୍ରମନ୍ତ୍ର ଯନ୍ତ୍ରରେ ବିଶ୍ୱାସ ଥାଏ, ସେହି ଲୋକମାନେ ହିଁ ଏହି କାର୍ଯ୍ୟ କରନ୍ତୁ, କାରଣ ବିଶ୍ୱାସରେ ହିଁ ଭଗବାନ ଥାନ୍ତି। ତ ବନ୍ଧୁଗଣ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବ ନେକ୍ସଟ ଟପିକ୍ ଉପରେ। ତ ରହିଲି, ଜୟ ଜଗନ୍ନାଥ।